ଦିନେ ଗୋଟେ ପିଲା ତା ବାପାର ମୋବାଇଲ ଦେଖୁଥିଲା, ଆଉ ଦେଖୁ ଦେଖୁ ସେ ଗୋଟେ ଫଟୋ ପାଇଲା ଯେଉଁଥିରେ ଲେଖା ଥିଲା ମୁଁ ଏବଂ ମୋ ପରିବାର। ତାପରେ ସେ ପିଲାଟି ଦୌଡ଼ି ଦୌଡ଼ି ଯାଇ ତା ବାପାକୁ ପଚାରିଲା, ବାପା ଏଥିରେ ଜେଜେମା ଜେଜେବାପାଙ୍କ ଫଟୋ କ'ଣ ପାଇଁ ନାହିଁ? ତାପରେ ତା ବାପା ତାକୁ ଉତ୍ତର ଦେଲେ, ବାବୁରେ ଇଏ ହେଉଛି ଆମ ପରିବାର, ମାନେ ମୋ ପରିବାର, ସେଥିପାଇଁ ଏଥିରେ ଆଉ ଜେଜେବାପା ଜେଜେମା ନାହାନ୍ତି। ତାପରେ ସେ ପିଲାଟି ତା ବାପାକୁ କହିଲା, ଆଚ୍ଛା ବାପା, ତା ମାନେ କ'ଣ ମୁଁ ବଡ଼ ହୋଇ ବାହା ହେଲା ପରେ ଆପଣ ଦୁଇ ଜଣ ମୋ ପରିବାରଠୁ ଅଲଗା ହୋଇଯିବେ? ପିଲାଟିର କଥା ଶୁଣି ତା ବାପାର ନିଶ୍ୱାସ ଅଟକିଗଲା। ତାପରେ ସେ ପିଲା ତା ବାପାକୁ କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ ବାପା, ବାହା ହେବା ଦ୍ୱାରା ଯଦି ମୋ ବାପା ମା ମୋଠାରୁ ଅଲଗା ହୋଇଯିବେ ମୁଁ କେବେ ବି ବାହା ହେବିନି। ଏକଥା ଶୁଣିକି ତା ବାପାର ଆଖିରେ ଲୁହ ପଳେଇ ଆସିଲା। ଆଜି ବି ମୁଁ ବୁଝିପାରୁନି ଏମିତି କ'ଣ ଅସୁବିଧା ହେଇଯାଉଛି, ବାହା ହେଲା ପରେ ଆମର ବାପା ମା ଆଉ ଆମର